ରାତିରେ ଶୋଇବା ପୂର୍ବରୁ ଖାଇଦିଅନ୍ତୁ ଗୋଟିଏ ଲବଙ୍ଗ, ତେବେ ଆଶ୍ଚର୍ଯ୍ୟଜନକ ଫାଇଦା ପାଇବେ। ତେବେ ଚାଲନ୍ତୁ ଲବଙ୍ଗର ଏମିତି କ'ଣ ରହିଛି ଯେ ଆଶ୍ଚର୍ଯ୍ୟଜନକ ଫାଇଦା ତା ବିଷୟରେ ଜାଣିବା। ଆପଣ ନିଶ୍ଚୟ ଲବଙ୍ଗର ନାଁ ଶୁଣିଥିବେ। ତେବେ ଚାଲନ୍ତୁ ସେ ଲବଙ୍ଗ ବିଷୟରେ ଆଜି କିଛି ଆଶ୍ଚର୍ଯ୍ୟଜନକ ଫାଇଦା ବିଷୟରେ ଜାଣିନେବା। ତେବେ ମୁଁ ଜଗନ୍ନାଥ, ଆପଣମାନେ ଦେଖୁଛନ୍ତି ଆରୋଗ୍ୟ ଓଡ଼ିଆ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ଲବଙ୍ଗ ହେଉଛି ଏକ ପ୍ରକୃତି ଦ୍ୱାରା ଦିଆଯାଇଥିବା ଏକ ଅମୂଲ୍ୟ ଔଷଧ। ଏହିପରି ଅନେକ ଗୁଣ ଏବଂ ଉପାଦାନ ଲବଙ୍ଗରେ ମିଳିଥାଏ ଯାହା ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଅଟେ। ତେଣୁ ଯଦି ଆପଣ ଲଗାତାର 7 ଦିନ ପାଇଁ ଲବଙ୍ଗ ଖାଉଛନ୍ତି, ତେବେ ଏହି ସମସ୍ତ ରୋଗ ଆପଣଙ୍କ ଭିତରେ ଶେଷ ହୋଇଯିବ ଏବଂ ଯାହାକୁ ଆପଣ କଳ୍ପନା ମଧ୍ୟ କରିନଥିବେ। ଲବଙ୍ଗ ଖାଇବାର ସୁନିଶ୍ଚିତ ଲାଭ ଜାଣନ୍ତୁ। ଦାନ୍ତ ଯନ୍ତ୍ରଣା ଦୂର କରନ୍ତୁ। ଯଦି ଆପଣଙ୍କର ଦାନ୍ତ ଯନ୍ତ୍ରଣା ଦ୍ୱାରା ଆପଣ ଅସୁବିଧାରେ ପଡ଼ନ୍ତି, ତେବେ ଆପଣ 2ଟି ଲବଙ୍ଗର ପାଉଡ଼ର ତିଆରି କରନ୍ତୁ ଏବଂ ଦାନ୍ତରେ ଘଷନ୍ତୁ। ଯେଉଁ ସ୍ଥାନରେ ଆପଣଙ୍କୁ ବିନ୍ଧା ହେଉଛି 5 ମିନିଟ୍ ପର୍ଯ୍ୟନ୍ତ ସେଠାରେ ଦାବି ରଖନ୍ତୁ। ଆପଣଙ୍କ ଯନ୍ତ୍ରଣା ତୁରନ୍ତ ଦୂର ହୋଇଯାଇପାରେ। ପେଟର ସମସ୍ତ ରୋଗ ଦୂର କରନ୍ତୁ। ବନ୍ଧୁଗଣ, ଯଦି ଆପଣ ଆପଣଙ୍କ ପେଟ ସହିତ ଜଡ଼ିତ ଅନେକ ରୋଗର ଅସୁବିଧାରେ ପଡ଼ନ୍ତି ଏବଂ ଆପଣ ଏହି ଚିକିତ୍ସା କରିବାରେ ଥକି ଯାଆନ୍ତି, ତେବେ ଏହି ଟିପ୍ସଟିକୁ ଆପଣାନ୍ତୁ ଯେ ରାତିରେ ଶୋଇବା ସମୟରେ 2ଟି ଲବଙ୍ଗକୁ ବହୁତ ଚୋବାନ୍ତୁ, ତାପରେ 1 ଗ୍ଲାସ୍ ପାଣି ପିଅନ୍ତୁ। ଯଦି ଆପଣ 10 ଦିନ ଏହା କରନ୍ତି, ତେବେ ଆପଣଙ୍କ ପେଟ ସହିତ ଯନ୍ତ୍ରଣା ଯେଉଁ ରହୁଛି ବା ରୋଗ, ଯଦି ପେଟର କୌଣସି ବା ରୋଗ ରହୁଛି ତାହା ଦୂର ହୋଇଯାଇପାରେ। ଥଣ୍ଡା ଭଲ କରନ୍ତୁ। ଯଦି ଆପଣଙ୍କ ଥଣ୍ଡା କାଶ ଦ୍ୱାରା ଅସୁବିଧାରେ ପଡ଼ନ୍ତି ଏବଂ ଆପଣଙ୍କ ଥଣ୍ଡା ଏବଂ କାଶ ଶୀଘ୍ର ଭଲ ହୋଇନଥାଏ, ତେବେ ଆପଣ ନିଶ୍ଚିତ ଭାବରେ ଏହି ପ୍ରକ୍ରିୟାକୁ କରିପାରିବେ ବା ଚେଷ୍ଟା କରିପାରିବେ। ଖାଲି ପେଟରେ ପ୍ରତିଦିନ ସକାଳେ ଉଠିବା ପରେ 2ଟି ଲବଙ୍ଗକୁ ବହୁତ ଚୋବାନ୍ତୁ। ଯଦି ଆପଣ କିଛି ଦିନ ଏହା କରନ୍ତି, ତେବେ ପ୍ରତିକାର ଚେଷ୍ଟା କରିବା ଦ୍ୱାରା ଆପଣଙ୍କ ଥଣ୍ଡାରେ ଆରାମ ମିଳିପାରେ। ଆପଣଙ୍କ ପାଇଁ ଆମେ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ଏମିତି ହିଁ ଆଣି ଆସିବୁ। ଯଦି ଆପଣ ଆମ ସହିତ ଯୋଡ଼ି ହୋଇନାହାନ୍ତି, ତେବେ ଶୀଘ୍ର ଯୋଡ଼ି ହୋଇଯାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଆମ ସୋସିଆଲ ମିଡ଼ିଆ ଲିଙ୍କ୍ ଦିଆଯାଇଛି ଡିସ୍କ୍ରିପ୍ସନ୍ରେ, ଯାଇ ସେଠାରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ ଏବଂ ସେଠାରେ ମଧ୍ୟ ଆପଣମାନେ ଯେ ଆମ କ୍ୱେଶ୍ଚିନ୍ ପଚାରିପାରିବେ ବା କାହାର ପ୍ରତିକାର ଦରକାର ଆପଣମାନେ ସେଠାରେ ଆମକୁ କହିପାରିବେ ଏବଂ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇପାରିବେ ସେସବୁ ସମସ୍ୟା। ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଆପଣଙ୍କ ପାଇଁ ସମାଧାନ। ରହୁଛୁ, ନମସ୍କାର।